कम्युनिटी सेंटर पाई बेआईन भाबे खर्च करा जायछि सांसद पार्टी आउ एही कम्युनिटी सेंटर रे करा जाउछि विवाह उत्सव कार्यक्रम जहाँकि सांसद पार्टी गाइडलाइन रो नियम उल्लंघन करुछि एथिरो बेआईन भाबे बीजेडी नेता पैसा रोजगार करुछन्ति बोली अभियोग करी लोकायुक्तक द्वारस्थ होइछन्ति सूचना अधिकार कर्मी जितेंद्र साहू सेपटे लोकायुक्तक निकटने द्वारस्थ परे फोन जोगे सूचना अधिकारी कर्मी को दिया जाउछि धमक सुनंतो की परे फोन जोगे सूचना अधिकार कर्मी को दिया जाउछि धमक जितो हां भाई ए सबल कोन रोलिया कर्मी एकदम विजिट करछ कि काय को विजिट करू हां हां को विजिट करू सुन तमे रिकॉर्डिंग करो थाने रे दियो जोग दो छु दियो हां कोनो को बुझी पाइलो सुन पर मुहूर्त परिस्थिति बहुत खराब हम कोइ हां रोलिया कर्मी को तमे कोन दलिया कर्मी लड़ैबो माने एटे दलिया कर्मी की लड़ैबो तमे हां होइतला मते कोनो तो तमे कि कोनो वार लोक ଶୁଣିଲେ ତ କିଭଳି ଦିଆଗଲା ଧମକ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ଏହି କମ୍ୟୁନିଟି ସେଣ୍ଟର ପାଇଁ 2013-16 ମସିହାରେ ସାଂସଦ ପାଣ୍ଠିରୁ ଖର୍ଚ୍ଚ କରାଯାଇଛି ପାଖାପାଖି 4 ଲକ୍ଷ ଟଙ୍କା ଉକ୍ତ କମ୍ୟୁନିଟି ସେଣ୍ଟର ଅନ୍ୟ ଜଣେ ବ୍ୟକ୍ତିଙ୍କ ନାଁରେ ରହିଛି ହେଲେ ଜାଲ କାଗଜପତ୍ର ବ୍ୟବହାର କରି ବିଜେଡି ନେତା ଲଲାତେଣ୍ଡୁ ମହାପାତ୍ର କମ୍ୟୁନିଟି ସେଣ୍ଟର ନିର୍ମାଣ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ସେ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଛନ୍ତି ସିଏମ୍ସି ଦ୍ୱାରା ଅନୁମୋଦନ ନ ନେଇ ଏହାକୁ ବ୍ୟବହାର କରି ଅର୍ଥ ରୋଜଗାର କରାଯାଉଛି ତେବେ ଏହା ବିରୋଧରେ ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ ସ୍ୱର ଉଠାଇଥିବାରୁ ତାଙ୍କୁ ଧମକ ଦିଆଯାଇଥିବା ସେ କହିଛନ୍ତି ସେପଟେ ଏନେଇ ମୁହଁ ଖୋଲିଛନ୍ତି ସିଏମ୍ସି ଡେପୁଟି କମିଶନର ସାଂସଦ ପାଣ୍ଠି 4 ଲକ୍ଷ ଟଙ୍କା କରି ସେଠି ଗୋଟେ ଗୋଷ୍ଠୀ କେନ୍ଦ୍ର କରୁଛନ୍ତି ଯେଉଁ ଜମିଟା ଅଛି ଗୋଟେ ଘରୋଇ ଜମି ଉପରେ ସାଂସଦ ପାଣ୍ଠି କେବେ ଆଲଟମେଣ୍ଟ ହେବା କଥା ନୁହଁ ଗୋଷ୍ଠୀ କେନ୍ଦ୍ର ହେଉଛି ସର୍ବସାଧାରଣଙ୍କର ମାତ୍ର ଏହାକୁ ଭୋଜିଭାତ ଲଗେଇଛନ୍ତି ଜୁଲାଇ ଅଗଷ୍ଟ ମାସରୁ ବର୍ତ୍ତମାନ ଯାଇକି ଯେଉଁ ଅଭିଯୋଗ ହେଲା ପରେ ମଧ୍ୟ ସେମିତି ଭୋଜିଭାତ କରୁଛନ୍ତି ସେ ଫୋନ୍ ଯୋଗେ ତାଙ୍କର ସହଯୋଗୀ ଯିଏ ସିଏ ଧମକ ଦେଇଥିଲେ ଯେ କି ତୁମେ ଏସବୁ ବନ୍ଦ କର ଦଳୀୟ ଯେହେତୁ ସେ ବିଜୁ ଜନତା ଦଳର କର୍ମୀ ଅଛନ୍ତି ବିଜୁ ଜନତା ଦଳ ସଭାପତି ଏହିସବୁ ଅଭିଯୋଗ ଆଣିଲା ପରେ ମୋତେ ବାର ବାର ଧମକ ଦେଇଛନ୍ତି ମୋ ଜୀବନ ବର୍ତ୍ତମାନ ବିପଦ ସେଟାକୁ ମୋତେ ଭେରିଫାଇ କରିବାକୁ ପଡ଼ିବ ଆମ ଲାଇସେନ୍ସ ସେକ୍ସନରେ ଭେରିଫାଇ କରିବ ତାର ଅଥରାଇଜେସନ୍ ଅଛି କି ନ ଅଛି ସେଟା ଟିକେ ମୋତେ ଭେରିଫାଇ କରିବାକୁ ପଡ଼ିବ ତାର ଅଥରାଇଜେସନ୍ ଟିକେ ମୋତେ ଭେରିଫାଇ କରିବ ଯାହା କ'ଣ ବାହାଘର ଏକୋଇଶିଆ ବ୍ରତ ଘର ଯାହା କିଛି ହେଲେ କି କ'ଣ କରୁଛନ୍ତି ସେଗୁଡ଼ା ଖାଦ୍ୟ ଜିନିଷ ନା ପଡ଼ୁଛି କାଲି ଡବା ଯାଇନଥିଲା ପକେଇ ଦେଇଛନ୍ତି ନହେଲେ ପକାନ୍ତି ଦେବାଛନ୍ତି ଆଉ କ'ଣ କରିବେ ଡଷ୍ଟବିନ୍ ଯଦି ଫୁଲ୍ ଥିବ ସମସ୍ତେ ତ ପକେଇବେ ତଳେ ନା ଆଉ ପକଉଛନ୍ତି ହେଲେ ସୁପରଭାଇଜର କହୁଛି ସମସ୍ତଙ୍କୁ ପକାଉନି ବୋଲି ସେ ଯଦି ନ ମାନିବା ତଥ୍ୟ ପ୍ରମାଣ ରହିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଇ କିଏ ଦେଉଛି ସୁରକ୍ଷା କିଭଳି ଭାବରେ ବେଆଇନ ଭାବରେ ଖର୍ଚ୍ଚ କରାଯାଇଥିଲା ସାଂସଦ ପାର୍ଟି ଏହା ବିରୋଧରେ ସ୍ୱର ଉଠାଇଥିବାରୁ କାହିଁକି ଦିଆଯାଉଛି ଧମକ ଏହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ ବ୍ୟୁରୋ ରିପୋର୍ଟ ଦର୍କ ଷ୍ଟଟିନ୍